देश पालन କରିଦେଇଛି 79ତମ ସ୍ୱାଧୀନତା ଦିବସ। ଏହାରି ଭିତରେ ଗ୍ରାମ୍ୟ ବହୁଳ ଦେଶର ବିଭିନ୍ନ ବର୍ଗର ଲୋକଙ୍କର ବିକାଶ ପାଇଁ ହଜାର ହଜାର ପ୍ରକଳ୍ପ ଓ ଯୋଜନା ରହିଛି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିକାଶ ପାଇଁ ସ୍ୱତନ୍ତ୍ର ବିଭାଗ ରହିବା ସହ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ସମାଜରେ ମଙ୍ଗଳ ମାରାଣ୍ଡିଙ୍କ ଭଳି ପରିବାର ଦେଖିଲେ ସରକାରଙ୍କ ବିକାଶ ଯୋଜନା ଉପରେ ହଜାର ପ୍ରଶ୍ନ ଉଠେ। ଜଳେଶ୍ୱର ବ୍ଲକ କାଳିକ ପଞ୍ଚାୟତର ତେନ୍ତୁଳା ଗାଁର ମଙ୍ଗଲ ମାରାଣ୍ଡି ଓ ତାଙ୍କ ଦୁଇ ପୁଅ ବଡ଼ ଭୋଳାନାଥ ମାରାଣ୍ଡି ଓ ସାନ ସମରାୟ ମାରାଣ୍ଡି ବାହା ହୋଇ ଦୁଇ ପୁଅ ଅଲଗା ରହୁଛନ୍ତି। ବୁଢ଼ା ବାପା ଗୋଟିଏ ଓଳି ବଡ଼ ପୁଅ ପାଖରେ ତ ଆଉ ଗୋଟିଏ ଓଳି ସାନ ପୁଅ ପାଖରେ। ସରକାରଙ୍କ ଠାରୁ 4 ଡିସିମିଲ୍ ଘରଡିହ ପଟ୍ଟା ଆଉ ରାସନ କାର୍ଡ ହିଁ ସମ୍ପତ୍ତି। ଖଟିଖିଆ ଦିନ ମଜୁରିଆ ସମସ୍ତେ। ଏପଟେ ଦୁଇ ପୁଅର ସଂସାର ବଢ଼ିବା ସହ ମୁଣ୍ଡ ଉପରେ ଥିବା ମାଟି ଚାଳିଆ ଘର ଚଳିତ ବର୍ଷାରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏବେ ଫାଙ୍କା ତେରପଲ ଘରେ ସମସ୍ତଙ୍କ ଜୀବନ ବିତୁଛି। ମଙ୍ଗଳ ବୁଢ଼ାଙ୍କ ଦୁଇ ବୋହୂ ରାଣୀ ମାରାଣ୍ଡି ଓ ମୁଖୀ ମାରାଣ୍ଡି ପ୍ରଶାସନ ନିକଟରେ ସରକାରୀ ଆବାସ ଓ 4 ଡିସିମିଲ୍ ଘରଡିହ ପଟ୍ଟା ଯୋଗାଇ ଦେବାକୁ ଏବେ ଗୁହାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା ଲାଇଭ୍।